ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣଙ୍କୁ ଏକ ଔଷଧୀୟ ବୃକ୍ଷ ଦେଖାଉଅଛି, ଯାହାକି ଆମ ମାନବ ସମାଜ ପାଇଁ ବହୁତ ଉପକାରୀ ଅଟେ। ତା'ର ପ୍ରତ୍ୟେକଟି ଜିନିଷ ଆମ ଶରୀରକୁ ବିଭିନ୍ନ ପୋଷକ ତତ୍ତ୍ୱ ଯୋଗାଇଥାଏ। ବର୍ତ୍ତମାନ ସେଇ ବୃକ୍ଷ ପାଖକୁ ମୁଁ କ୍ୟାମେରା ହେଉଛି ଦେଖାଇବେ। ଏ ହେଉଛି ନିମ ବୃକ୍ଷ। ଏହାର ପତ୍ର, ଏହାର ପୁଷ୍ପ ଏବଂ ଏହାର ଛାଲି ପ୍ରତ୍ୟେକ ଏକାନ୍ତ ଉପାଦେୟ ଜିନିଷ ଅଟେ। ଏହାର ପତ୍ର ଆପଣ ଯଦି ପ୍ରତ୍ୟେକ ଦିନ ଗୋଟିଏ କିମ୍ବା ଦୁଇଟି ଖାଆନ୍ତି, ତାହେଲେ ଆପଣଙ୍କର ମଧୁମେହ ରୋଗ କଣ୍ଟ୍ରୋଲରେ ଆସିଥାଏ ଏବଂ ଚର୍ମ ରୋଗ ମଧ୍ୟ ଶରୀରରୁ ଦୂରେଇ ଯାଇଥାଏ। ଏହାକୁ ନେଇ ଅଥବା ଆପଣ ଗୋଟିଏ ସପ୍ତାହରେ ଏହାର ବାଟିକି ମଧ୍ୟ ଖାଇପାରିବେ। ଏହା ଛଡ଼ା ଏହାର ଅତ୍ୟନ୍ତ ଅତି ସୁନ୍ଦର ଜିନିଷ ରହିଛି। ଏହା ହେଉଛି ନିମ କଢ଼। ଏଇ ଯେଉଁ ଫୁଲ, ଆକୁ ଆମେ ନିମ କଢ଼ ବୋଲି କହିଥାଉ। ଏହାକୁ ଆପଣ ଶୁଖାଇକି ଭାଜିକି ଆଳୁ ସହିତ ଏବଂ ବାଇଗଣ ସହିତ ପକାଇ ମଧ୍ୟ ଖାଇପାରିବେ। ଏହା ମଧ୍ୟ ଆପଣଙ୍କର ଶରୀର ପକ୍ଷେ ଏକାନ୍ତ ଆବଶ୍ୟକ। ଆପଣ ଶରୀରରୁ ସମସ୍ତ ଚର୍ମ ରୋଗ ଆ ଦ୍ୱାରା ଦୂରେଇ ଯାଇଥାଏ। ଏବଂ ଏ ଯେଉଁ ବୃକ୍ଷ, ଇଏ ଆମର ପ୍ରଚୁର ପରିମାଣରେ ବାୟୁମଣ୍ଡଳକୁ ଅମ୍ଳଜାନ ଯୋଗାଇଥାଏ। ଆମର ଦୂଷିତ ଅଙ୍ଗାରକାମ୍ଳ ପବନକୁ ଇଏ ଦୂରୀଭୂତ କରିକି ଅମ୍ଳଜାନର ମାତ୍ରା ବଢ଼ାଇଥାଏ। ଏହା ଛଡ଼ା ଆଧ୍ୟାତ୍ମିକ ଦୃଷ୍ଟିରୁ ଆପଣମାନେ ଜାଣିଥିବେ, ଏହା ଶ୍ରୀ ଶ୍ରୀ ଜଗନ୍ନାଥଙ୍କର, ଜଗନ୍ନାଥ ବଳଭଦ୍ର ଓ ସୁଭଦ୍ରାଙ୍କର ଦାରୁ ମଧ୍ୟ ଏହି ବୃକ୍ଷରେ ପ୍ରସ୍ତୁତ ହୋଇଥାଏ। ଧନ୍ୟବାଦ। ଏହି ବୃକ୍ଷକୁ ଆପଣମାନେ ଆପଣଙ୍କର ବାଡ଼ି ବଗିଚାରେ ଲଗାନ୍ତୁ ଏବଂ ଉପାଦେୟ ଗ୍ରହଣ କରନ୍ତୁ। ନମସ୍କାର।